ଶଳା ଭାର୍ଯ୍ୟର ମୁତ ମାରିଲାଣି ଏଇଟା ତ ଏଇଟା ମୁତ ଆଉ ଆରେ ଶଳା ଚେନ୍ଟା କ'ଣ ଖୋଲିଲା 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 ଓହୋ ଆରେ ଏଇଟା କ'ଣ ଲେଖା ହେଇଛି ମୁଁ ଶଳା ଚୋର ଏଠି ମୁତୁ ମୋର ଆଉ ଡର ଫର କିଛି ନାହିଁ बाघ भालु साप किसी के डर ना सब कह डरुआ सा डरुआ छेरुआ सा बाट चले दू ना बापा मत डेउरिया मत कह डरुआ डरी ना मत कई देखी ना तो सला पुणी चिड़े ମୁଁ କଣ ଶୁଣିଛି ଯୋଉ ଲାଇନ ମାରିଲେ ଲୋକ ମରିଯାଉ ତୁ ଜାଣିନୁ ନା ତ ବାଘ ମୁହଁରୁ ବଞ୍ଚିବୁ କିନ୍ତୁ ଲାଇନ ମୁହଁରୁ ଟୋଟାଲ ନୁହଁ ସାର୍ ମୁଁ ତ ସେଦିନ ଗୋଟେ ଝିଅକୁ ଲାଇନ ମାରିଥିଲି ହ୍ୟାଲୋ ଆମେ ଏଠି ବାହାର ଜୋର ଗରମ ହେଲାଣି ଆଉ ରହି ହଉନି ତୁ ଗୋଟେ କାମ କର ଏସିଟା ଅନ୍ କରି ମୁଁ ଯାଇ ପହଞ୍ଚୁଛି ଜଲ୍ଦି କର କର ତୁ ଗୋଟେ ଏସି ହେଲୁଣି ତୁ ଜାଣିନୁ ମୁଁ କେବେ ଜାଣିନି ତୁ ଜାଣିନୁ ଆମ ଗରିବ ମାନଙ୍କ ପାଇଁ ଝରକାଟା ଖୋଲିଦେଲେ ସେଟା ଏସି ହେଉଛି ଆମେ କଣ ବିନା ସାଉଣ୍ଡରେ ଅଟୋ ଚଲେଇ ପାରୁନୁ ସବୁବେଳେ ଖାଲି ଘାଡ଼ିରେ ଘାଡ଼ିରେ ଚଲେଇଛୁ ଏଠି ବିନା ସାଉଣ୍ଡ ବିନା ସାଉଣ୍ଡରେ କେମିତି ଗାଡ଼ି ଚଲେଇ ଓହ୍ଲେଇ ପଡ଼ ଦୁଇ ଜଣ ପେଲିକି ପଳେଇବା ଏଟା କ'ଣ ଏଟା ପ୍ରିଣ୍ଟିଂ କି ପ୍ରିଣ୍ଟିଂ ଦେଖ ଦେଖ କାହିଁକି ଘୋଡ଼ା ଘାସ ଖାଉଥିବ ଦେଖ ଘାସ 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 ତ ଘୋଡ଼ା ଖାଇଦେଇଛି ଘୋଡ଼ା ଖାଇଗଲା ହଁ ଘାସକୁ ଘୋଡ଼ା ଖାଇଗଲା ଘୋଡ଼ା ଖାଇ ଘୋଡ଼ା ଘାସ ଖାଇକି ପଳେଇଛି ଆରେ ଘାସ ଉଠିଲେ ଘୋଡ଼ା ଛାଡ଼ୁ ତୋ ନାଁ କଣ ବଳିଆ ଆଉ ତୋ ବାପା ନା ମାମୁନା ମଉସା ମଲ୍ଲିକ ଆଉ ଅଜା ନା ଅଜା ନା ହଉଛି ଅଜାନା ବି ସେଇ ମଉସା ମଲ୍ଲିକ ଅଜାନା ଆଉ ଗୋଟେ କଣ ହେଇଥିବ ନା ଅଜାନା କଣ ମାମା ମଲ୍ଲିକ ଅଜାନା ମାମା ମଲ୍ଲିକ ହଉ ବଢିଆ ପାଠ କୋଉ କ୍ଲାସ ପାଠ ପଢୁଛୁ କୋଉଥିରେ ପଢୁଛୁ ବହିରେ କୋଉ ବହି ମୋ ବହିରେ ହେ ଭଗବାନ ତମେ ମତେ ନେଇଯାଅ ପ୍ରଭୁ ମୋ ପାଖକୁ ନେଇଯାଅ ମୁଁ ପୁରା ପାଗଳ ହେଇଯିବି ପ୍ରଭୁ ମୁଁ ପୁରା ପାଗଳ ହେଇଯିବି ଭୁଲରେ ବି ମୁଁ ଆଉ କୌଣସି ଝିଅକୁ ବିଶ୍ୱାସ କରିବିନି ମୁଁ ଭାବୁଥିଲି ସେ ମୋ ଭଲ ପାଇବାରେ ପାଗଳ ବାହାଘର 8 ଦିନ ପରେ ଶୁଣିଲା ବେଳକୁ ସିଏ ଜନ୍ମରୁ ପାଗଳ ଆଇମା ଆରେ ମ୍ୟାଡ଼ାମ ପୂର୍ଣ୍ଣତା ପାଇଁ ନଦୀ ବାଲି ଯେମିତି ସାଗର ସହିତ ମିଶନ୍ତି ମହୁମାଛି କଣ ଫୁଲରେ ନ ବସି ମହିଳା ଉପରେ ବସନ୍ତି ଆରେ ଝିଅ ମାନେ ହେଲେ ରିଫାଇନ ଚିନି ପୁଅ ମାନେ ସବୁ ପିମ୍ପୁଡି ହଁ ସେଇ ସୁଯୋଗରେ ତମ ଭଳି ଚାଲ
टोका ठू चंदेई खांती जियो मन को कमेंट करी आज खाली टोका खाना रे होंती बंथा अच्छा जियो मन को कमेंट करी आज खाली टोका खाना रे होंती बंथा भाई जीवनटा बदे चली दिबो बुढो माठिया को छाड़ीबेनी कोला जंदा अरे सांग घर खबर कौन भल ना बुझल सांग स्त्री आड़ी भितर आकाश पता फरक कहीं कौन है सी मो कथार नाई रे अरे कौन है कहून तु सिना कहले मुझे बुझे अरे खाली झाड़ी माड़ी हो रे एटा दे सेटा दे ढेकी दे बग दे मोबाइल दे चपल दे नुगा दे अरे कौट आणमी क कौन खाइब रे नॉन टे खाई दे डबू दे दे ठीक है लुणी पानी पहले गणी दे दे गणी पानी दे दे गणी दे दे मोर जत ओजन हम पांच टा देदेबू चिंगुड़ी मागिच मोर नाली बोले दरकार ना कौन कौट पांच टा दबू अध किलो नेमि एक्सट्रा दे दीटा कहीं समस्त की दौ मत कहीं दबू अधिका हेले भी एक्सट्रा दबू लाभ से तोर तो ओजन हिसाब से